ଆଜି ସାନଖମଣ୍ଡି ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ, ଯେଉଁଥିପାଇଁ ପୁରା ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ ଅଛନ୍ତି। ଏବଂ ଖାସ କରି ଯଦି କହିବା ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ, ଆପଣ ଦେଖୁଥିବେ ଗୋଟେ ଓପେନ୍ ଜିପ୍ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କ ପ୍ରଚାର କରୁଛନ୍ତି। କ୍ୟାମେରା ପର୍ସନ୍କୁ କହିବି ଚିତ୍ର ଦେଖେଇବେ, ଯେମିତି ଆପଣ ଦେଖୁଥିବେ ପୁରା ଓପେନ୍ ଜିପ୍ ମାଧ୍ୟମରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଚାଲିଛି। ଏବଂ ସିଧାସଳଖ ଉତ୍ତମ ପାଣିଗ୍ରାହୀ ଆଗାମୀ ଦିନରେ ସାନଖେମୁଣ୍ଡିରେ କେମିତି ଡବଲ ଇଞ୍ଜିନ୍ ସରକାର ହେବ ତାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଦଳୀୟ କର୍ମୀ ସମସ୍ତଙ୍କୁ ନେଇ ବର୍ତ୍ତମାନ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଯେହେତୁ ଆପଣ ଦେଖୁଥିବେ ସିଧାସଳଖ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜାରି ରହିଛି ଏବଂ ଓପେନ୍ ଜିପ୍ ମାଧ୍ୟମରେ ପ୍ରଚାର କରୁଛନ୍ତି ଏବଂ ଆଗାମୀ ଦିନରେ ସାନଖେମୁଣ୍ଡିରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସହିତ ପଛନ୍ତି ଆଲୋଚନା କରିବା। ନାମାଙ୍କନ ପତ୍ର ଦାଖଲ ହେବ ପ୍ରଥମେ ସାନଖମଣ୍ଡି ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟ ବିଜେପି କାର୍ଯ୍ୟକର୍ତ୍ତା ଆଉ ସାଧାରଣ ଜନତାଙ୍କୁ ମୋର ଧନ୍ୟବାଦ। ଆଜି ଭଗବାନ ଆଶୀର୍ବାଦରୁ ଆମେ ବାହାରିଛୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଛତ୍ରପୁର ଯିବୁ, ରାସ୍ତାରେ ରାଲି କରି ବହୁତ ବହୁତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ। ତ ଆଜି ବିଜୟ ସଂକଳ୍ପ ଗୋଟେ ଯାତ୍ରା, ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟି ଆଗକୁ ନିଶ୍ଚୟ ଦେଖିବ। ନାମାଙ୍କନ ଦାଖଲ କରିବା ପରେ କାର୍ଯ୍ୟକ୍ରମ କେମିତି ରହିବ, ପ୍ରଚାର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ରହିବ, ପ୍ରତ୍ୟେକ ଦିନ ଘର ଘର ଗାଁ ଗାଁ ଆମେ ବୁଲିବୁ। ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଉପରେ ସମସ୍ତଙ୍କୁ ଜଣେଇବୁ ଆଉ ଯେମିତି ଆଜି ଭାରତୀୟ ଜନତା ପାର୍ଟି ଜିତିବ ସେଥିପାଇଁ ଆମେ ପୁରା ସବୁଆଡ଼େ ରାଲି ଘରକୁ ଯିବୁ, ସମସ୍ତଙ୍କ ସହିତ ମିଶିବୁ। ଆଗାମୀ ଦିନରେ ସାନଖେମୁଣ୍ଡିରେ ଡବଲ ଇଞ୍ଜିନ୍ ସରକାର ବାଧ୍ୟ, ଡବଲ ଇଞ୍ଜିନ୍ ସରକାର ସବୁ ଲୋକ ବର୍ତ୍ତମାନ ଜାଣିସାରିଲେଣି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମକୁ ଦରକାର। ଆପକି ପାର 400 ପାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଲୋକ। ଦ୍ୱିତୀୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଲୋକ, ସବୁ ମନ ପରିବର୍ତ୍ତନ ପାଇଁ ମନ ବଳେଇ ସାରିଲେଣି, ନିଶ୍ଚୟ ଡବଲ ଇଞ୍ଜିନ୍ ସରକାର ହେବ। ଆପଣ ଶୁଣୁଥିଲେ ଯେ କି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ସିଧାସଳଖ ଥିଲେ ଆମ ସହିତ, ତମ ପ୍ରତିକ୍ରିୟା ଦେଉଥିଲେ ଯେ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ ସରକାର ହେବ, କେମିତି ଲୋକଙ୍କ ପାଇଁ ବିଜେପି ପ୍ରତି ଭଲ ପାଇବା ଜାଗ୍ରତ କରିବେ ତାକୁ ନେଇ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ହେବା ପରେ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲେ ଥିବା ବେଳେ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଭୋଟ ଅପେକ୍ଷା କରିବେ। ସାନଖମଣ୍ଡର ପପୁରାଣା ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।